କେନ୍ଦ୍ରଉଥିଲା ନା ମୁଣ୍ଡରଉଥିଲା ଏଗୁଡ଼ା କଣ ଦେଖୁଛ ବେ ଚଇତି ଘୋଡ଼ା ନାଚ ନଗଉନା ଦେଖିଆ ରହ ଏଟା ଖେଳର ସିଚୁଏସନ ଯାହା ହେଲାଣି ଘୋଡ଼ା ନାଚ ଦେଖିବ ତୁ ପରେ ଦେଖିବୁ ମୁଁ ଶ୍ରୀମତୀ ସୁଲଳି ରଣା ବ୍ରାକେଟରେ ନଳି ଭାଉଜ ସରପଞ୍ଚ ପ୍ରାର୍ଥିନୀ ସ୍ୱାଧୀନ ମୋ ଚିହ୍ନ ହେଲା ପନିକି ଚିହ୍ନ ଆଉ ଇଏ ମୋ ପାଖରେ ଛିଡ଼ା ହେଇଛନ୍ତି ଫାଳି ସିଏ ହେଉଛି ମୋ ନଣନ୍ଦ ତାଙ୍କ ଭଲ ନାଁ ହେଉଛି ଶେଫାଳି ରଣା ମୋ ସ୍ୱାମୀର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କ ଅଞ୍ଚଳରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି ସ୍ୱାଧୀନ ପ୍ରାର୍ଥୀ ଭାବରେ ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନେ ବହୁ ସଂଖ୍ୟାରେ ମାରି ମୋତେ ଜୟଯୁକ୍ତ କରାନ୍ତୁ ମଲା ମଲା ସିଏ ମୋତେ ଯାହା କହିଥିଲେ ମୁଁ ସେଇଆ କହିଲି ପରା ମୋ ସ୍ୱାମୀର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆପଣଙ୍କ ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି ମୋ ସ୍ୱାମୀ 10 ବର୍ଷ ହେଲା ସରପଞ୍ଚ ଥିଲେ ଆଉ ସେ ହେଉଛନ୍ତି ପୂର୍ବତନ ସରପଞ୍ଚ ବୈଷ୍ଣବ ରଣା